ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଖବର। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଏକଦା ଓଡ଼ିଆ ସିନେମାକୁ ନାୟିକା ଆମଦାନୀ କରିବାକୁ ପଡ଼ୁଥିଲା। ମୁଖ୍ୟତଃ ବଙ୍ଗୀୟ ଓ କେତେକ କ୍ଷେତ୍ରରେ ଦକ୍ଷିଣ ଅଭିନେତ୍ରୀ ଓଡ଼ିଆ ଛବିର ନାୟିକା ସଙ୍କଟକୁ ଦୂର କରୁଥିଲେ। ଏବେ କିନ୍ତୁ ସମୟ ବଦଳିଛି। ଓଡ଼ିଆ ଅଭିନେତ୍ରୀମାନେ ଅନ୍ୟ ଭାଷାର ଚଳଚ୍ଚିତ୍ର ନାୟିକା ହେଉଛନ୍ତି। ଓଲିଉଡ୍ ସୁନ୍ଦରୀ ନାୟିକା ଗାୟିକା ଅନୁରାଧା ପାଣିଗ୍ରାହୀଙ୍କର ଏକ ତେଲୁଗୁ ସିନେମା ଏବେ ମୁକ୍ତି ପ୍ରତୀକ୍ଷାରେ ରହିଛି। ଏହାର ଶୀର୍ଷକ ହେଲା ଶୁଭଲଗ୍ନ। ରମଣଙ୍କ ପ୍ରଯୋଜିତ ତଥା ରମେଶ ରାମଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ପୁଣି ତାଙ୍କୁ ମିଳିଛି ସମିତଙ୍କ ସାଥ୍। ଦିଲ୍ରେ ଅଛି ତୋରି ନାଁ ପରେ ପୁଣି ଶୁଭଲଗ୍ନରେ ସମିତଙ୍କ ବିପକ୍ଷରେ ତାଙ୍କୁ ଦେଖିବାକୁ ପାଇବେ ସିନେପ୍ରେମୀ। ଏହାଛଡ଼ା ଖ୍ୟାତନାମା ତେଲୁଗୁ କଳାକାର ସୁମନ ଓ ଆମ୍ନି ଏହି ସିନେମାର ଫିଲ୍ମରେ ସୁଟିଂ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ପରଦାକୁ ଆସିବ ବୋଲି କହିଛନ୍ତି ଅନୁରାଧା। ଉଲ୍ଲେଖଯୋଗ୍ୟ, ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ପ୍ରେମରେ ରଖିଛି 100ରୁ 100 ସିନେମାରେ ପ୍ରଥମେ କ୍ୟାମେରାରେ ସାମ୍ନାକୁ ଆସିଥିଲେ ଅନୁରାଧା। ଜ୍ୟୋତି ଓ ରିୟା ଅଭିନୀତ ଏହି ଫିଲ୍ମ ଜରିଆରେ ଓଲିଉଡରେ ପାଦ ଥାପିଥିଲେ। ନାୟିକା ଭାବେ ତାଙ୍କୁ ପ୍ରଥମେ ଦିଲ୍ରେ ଅଛି ତୋରି ନାଁରେ ଦର୍ଶକ ଦେଖିବାକୁ ପାଇଥିଲେ। ଏହି ସିନେମାରେ ସମିତଙ୍କ ବିପକ୍ଷରେ ନାୟିକା ଭୂମିକାରେ ଅଭିନୟ କରିଥିଲେ ଅନୁରାଧା। ଚଳିତ ବର୍ଷ ତାଙ୍କ ଅଭିନୀତ ଆଉ ଏକ ସିନେମା ଡିଅର୍ ପୁରୁଷ ମୁକ୍ତିଲାଭ କରିଛି। ଏଣେ ବେଶ୍ କିଛି ଦିନ ହେବ ଅନୁରାଧାଙ୍କ ଅନ୍ୟ ଏକ ଓଡ଼ିଆ ସିନେମା ଦୁଇ ସିଲ୍ ରିଲିଜ୍ ଅପେକ୍ଷାରେ ରହିଛି। ଏଥିରେ ନାୟକ ସାନୁଙ୍କ ବିପକ୍ଷରେ ନଜର ଆସିବେ ଅନୁରାଧା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅନୁରାଧାଙ୍କର ତେଲୁଗୁ ସିନେମା କିପରି ଭାବେ ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ନମସ୍କାର, ଜୟ ଜଗନ୍ନାଥ।